ଆପଣ ମାନେ ବି ଜାଣିଛନ୍ ଯେ ପିଏମ୍ ଆବାସ ଯୋଜନା ଗ୍ରାମୀଣରେ ଯେନ୍ଟାକି ଆପଣଙ୍କ ଲିଷ୍ଟଟା ପବ୍ଲିଶ୍ ହେଇଛେ, ହେଲେ ସେ ଲିଷ୍ଟଟା ଫାଇନାଲ୍ ହେ କେ? ଯେନ୍ଟାକି ଆପଣଙ୍କର ମନ ଭିତରେ କ୍ୱେଶ୍ଚନ୍ ଥିବା ଯେ ସେ ଲିଷ୍ଟଟା ଆପଣଙ୍କର ଫାଇନାଲ୍ ଲିଷ୍ଟ ଆଏ କି ନାଇଁ ସେ, ତ ମୁଇଁ କହିମି ସେ ଲିଷ୍ଟଟା ଫାଇନାଲ୍ ନାଇଁ ସେ। କାରଣ ସରକାରଙ୍କର ଯେନ୍ ଅର୍ଡ଼ର ଅନୁସାରେ, ସରକାରଙ୍କର ନୋଟିସ୍ ଅନୁସାରେ, ଯଦି ଆପଣଙ୍କର ଗାଁରେ କିମ୍ବା ଆପଣଙ୍କର ପଞ୍ଚାୟତରେ ଯଦି କିଏ ଇନଏଲିଜିବୁଲ ବା ଅଯୋଗ୍ୟ ଲୋକ ବା ଅଯୋଗ୍ୟ ପରିବାର ଯଦି ଘର ପାଉଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଘର ପାଉଛନ୍, ତ ଆପଣ କମ୍ପ୍ଲେନ୍ କରିପାରିବେ। ଆଉ କେନ୍ତା କରି କମ୍ପ୍ଲେନ୍ କରିବେ ସେ ବାବଦରେ ବି ଆମେ ଆଜି ଜାଣିବା ଏ ଭିଡ଼ିଓରେ। ସରକାରଙ୍କ ନୋଟିସ୍ ଅନୁସାରେ ଆଜିଠାନୁ, ମାନେ 16 ଜାନୁଆରୀ 2023 ଠାନୁ 24 ଜାନୁଆରୀ 2023 ତକ ଆପଣଙ୍କର ଗାଁର ବିଶିଷ୍ଟ ଜାଗାମାନଙ୍କୁ, ଯେନ୍ତାକି ଆପଣଙ୍କର ଗ୍ରାମ ପଞ୍ଚାୟତ ହେଲା, ଆପଣଙ୍କର ସ୍କୁଲ ଏରିଆ ହେଲା, କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ହେଲା, ସେନୁ ଆପଣଙ୍କର ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ମାନଙ୍କ ଲିଷ୍ଟ ଆସିଛେ, ସେମାନଙ୍କର ଲିଷ୍ଟଟା ପବ୍ଲିକ କରାହେବା, ମାନେ ସବୁ ଲୋକକେ ଦେଖାହେବା, ସବୁ ଲୋକଟା ଜାଣିପାରିବେ ଯେ କାହା କାହାକୁ ଘର ମିଳିଛେ, କାହା କାହାକୁ ଘର ନାଇଁ ମିଳି, ଆଉ କେନ୍ମାନେ ଯୋଗ୍ୟନ୍ ଆଉ କେନ୍ମାନେ ଅଯୋଗ୍ୟନ୍। ଯଦି ଆପଣ ଲିଷ୍ଟ ଦେଖୁଛନ୍ ଆଉ ସେ ଭିତରେ ଜଣେ ଯଦି ଅଯୋଗ୍ୟ ଲୋକ ଘର ପାଇଛେ, ତ ଆପଣ ଯେନ୍ଟାକି କମ୍ପ୍ଲେନ୍ କରିପାରିବେ, ଯେନ୍ଟାକି ଆପଣଙ୍କର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକେ ଆପଣ କମ୍ପ୍ଲେନ୍ କରିପାରିବେ, କିମ୍ବା ଆପଣଙ୍କର ପଞ୍ଚାୟତରେ ଆପଣ କମ୍ପ୍ଲେନ୍ କରିପାରିବେ, ଯାହାଦ୍ୱାରା କି ଯେ ଘର ପାଇଛେ, ଯାହା ନାଁରେ ଘର ହେଇଛେ ସେ ଯଦି ଅଯୋଗ୍ୟ ହେ, ତ ତାହାକେ ଘର ସେଟା ଇନକ୍ୱାରି ହେବା, ସେଟାକେ ତର୍ଜମା କରାହେବା, ସେଟାକେ ଦେଖାହେବା ସେ ଯୋଗ୍ୟ ଆଏ କି ନାଇଁ ସେ। ଯଦି ସେ ଆକ୍ଚୁଆଲି ଅଯୋଗ୍ୟ ଆଏ ଆଉ ସେ ଯଦି ଘର ପାଇବାର ଯୋଗ୍ୟ ନୁହେଁ, ସେ ତ ତାର ଘରଟା କ୍ୟାନସଲ୍ କରାହେବା, ଯାହାଦ୍ୱାରା କି ଯେନ୍ମାନେ ଯୋଗ୍ୟ ପରିବାର ଅଛନ୍, ଯେନ୍ମାନେ ଘର ପାଇବାର ଲାଗି ଯୋଗ୍ୟ ବିବେଚିତନ୍, ସେମାନଙ୍କୁ ଘରଟା ଦିଆହେବା। ଯେନ୍ଟାକି ଦେଖୁନ୍, ଯେନ୍ ଜିନିଷ୍ଟାକେ କାଣା କରାହେବା, ଗ୍ରାମସଭାରେ ବି ଦିଆହେବା, ଯେନ୍ ଲିଷ୍ଟ ଆସ୍ବା ସେ ଲିଷ୍ଟଟା ଫେର୍ ଗ୍ରାମସଭାରେ ଦିଆହେବା, ଆଉ ଗ୍ରାମସଭାରେ ପାସ୍ ହେଲା ପରେ ଯାକର ଆପଣଙ୍କର ଘରମାନଙ୍କର ୱାର୍ଡ଼ଟା ମିଳିବା। ଯଦି ଆପଣଙ୍କର ଗାଁରେ କିଏ ଯଦି ଯୋଗ୍ୟ ଅଛନ୍, ତ ସେମାନଙ୍କ ଲିଷ୍ଟଟା ଗ୍ରାମସଭାକେ ଯିବା, ଗ୍ରାମସଭାନୁ ଆପଣଙ୍କ ଲିଷ୍ଟଟା ଗୃହୀତ ହେବା ବା ଅନୁମୋଦନ ହେବା, ପାସ୍ ହେବା, ତାପରେ ଯାଏ ଆପଣଙ୍କର ଘରଟା ଆପଣଙ୍କୁ ମିଳିବା। ଯାହାଦ୍ୱାରା କି ଯେନ୍ମାନେ ଅଯୋଗ୍ୟ ଫ୍ୟାମିଲିମାନେ ପାଇ ଆସୁଥିଲେ, ଯେନ୍ କରପ୍ସନ୍ଟା ଅଛେ, ଯେନ୍ ଜିନିଷ୍ଟା ଅଛେ, ସେ ଜିନିଷ୍ଟା ବନ୍ଦ ହେଇଯିବା ବୋଲି ସରକାରଙ୍କର ନୂଆ ଜିନିଷ୍ଟା ଏଇଟା କରିଛନ୍। ଆପଣମାନେ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ଲାଗିବ ହିତାଧିକାରୀଙ୍କ ତାଲିକା, ତ ଆଜିଠାନୁ ଲାଗୁଛେ। ଯେନ୍ମାନଙ୍କର ବେନିଫିସରି ଅଛନ୍, ଯେନ୍ମାନେ ଘର ପାଇବାର ବେନିଫିସରି ଅନ୍, ସେମାନଙ୍କ ଲିଷ୍ଟଟା ଆପଣଙ୍କର ଗାଁର ସ୍କୁଲ ହଉ, କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ହଉ, କିମ୍ବା ପଞ୍ଚାୟତ ଅଫିସ୍ ହଉ, କିମ୍ବା ଗାଁର ଯେନ୍ ଇମ୍ପୋର୍ଟାଣ୍ଟ ପ୍ଲେସ୍ମାନେ ଅଛେ, ଯେନୁକି ଆପଣଙ୍କର କୁହାଯାଏସି ପ୍ରମୁଖ ସ୍ଥାନମାନଙ୍କୁ ଆପଣଙ୍କର ତାଲିକାଟା ଦିଆହେବା, ଯାହାଦ୍ୱାରା କି 9.59 ଲକ୍ଷ ପରିବାରକେ ଏଥର ଘର ମିଳିବା। କେତେ ବଛର ପରେ? 3 ବଛର ପରେ ଓଡ଼ିଶାର 9.59 ଲକ୍ଷ ଘରକୁ, ମାନେ ପରିବାରକେ ଘର ମିଳିବା, ଯାହାଦ୍ୱାରା କି ଦେଖବାର୍କେ ଗଲେ ଟୋଟାଲ 8.17 ଲକ୍ଷ, ଯେନ୍ଟାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେନ୍ଟାକି ସ୍ୱତନ୍ତ୍ର ସ୍ପେଶିଆଲ ଘରମାନେ ଅଛେ, ସେଟା 1,42,000 ଘର ଆପଣଙ୍କୁ ମିଳିବା, ଯାହାଦ୍ୱାରା କି ଆମର ଟୋଟାଲ 9,59,000 ଘର, ମାନେ ପରିବାରକେ ଆପଣଙ୍କର ଘର ମିଳୁଛେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ଆଉ ଆପଣମାନେ ଜଣେ ସଚ୍ଚା ନାଗରିକ ଭାବେ, ଭାରତୀୟ ନାଗରିକ ଭାବେ ଆପଣଙ୍କର ଦାୟିତ୍ୱଟା ତୁଲାବେ, ଆଉ ଯେନ୍ମାନେ ଯୋଗ୍ୟ ଅନ୍ ସେମାନଙ୍କୁ ଘର ଦେବାର ଲାଗି ସାହାଯ୍ୟ କରିବେ। ଆଉ ଆପଣମାନଙ୍କୁ ମୋର ଏତେ ଠାନୁ ଏତେ ଆଶା ଯେ ଆପଣମାନେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍ ପାଇଲେ ଆପଣଙ୍କର ଲାଗି ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ସରକାରୀ ଜୟନାରୀ।